ଏଠି ଏତେ ଲୋକ କ'ଣ ପାଇଁ ରୁଣ୍ଡ ହେଇଛନ୍ତି, କହୁଛି ଶୁଣନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ଥିଲା ତରାପୁର ଉଚ୍ଚ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ। ସେଥିପାଇଁ ପିତାମାତା ଏବଂ ଶିକ୍ଷକମାନଙ୍କର ସମ୍ମିଳନୀ ହୋଇଥିଲା। ମେମ୍ବର ହେବା ପାଇଁ ସବୁ ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ। ଲେଟ୍ ହେଇଯାଇଥିବାରୁ ସଭା କାର୍ଯ୍ୟଟିକୁ ବହୁତ ତରତରରେ ଆରମ୍ଭ କରାଯାଇଥିଲା। ସମସ୍ତଙ୍କର ଆଦ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ବସାଯାଇଛି। ତାଙ୍କ ପାଖରେ ଧୂପ ଦୀପ ନ ଲଗାଇ, ତାଙ୍କୁ ପ୍ରାର୍ଥନା ନ କରି ସଭା କାର୍ଯ୍ୟଟିକୁ ଆରମ୍ଭ କରିଥିଲେ। କିନ୍ତୁ ସଭା ଆରମ୍ଭରୁ ମେମ୍ବର ବାଛାରେ କଳହ ସୃଷ୍ଟି ହେଇଥିଲା। ମେମ୍ବରମାନଙ୍କ ମଧ୍ୟରେ ଅଶାନ୍ତିର ଝଡ଼ ଉଠିଥିଲା। ତାପରେ ଗାର୍ଡ଼ିଆନମାନଙ୍କ ଭିତରୁ ଜଣେ ଭାଇ ଉଠିକି କହିଲେ ଯେ ଓଡ଼ିଆମାନଙ୍କର ମଉଡ଼ମଣି, ସମସ୍ତଙ୍କର ମନର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯଦି ସ୍ମରଣ କରି ଆମେ ସଭା କାର୍ଯ୍ୟଟିକୁ ଯଦି ଆରମ୍ଭ କରିଥାନ୍ତୁ, ତାହେଲେ ସବୁ ଠିକ୍ଠାକ୍ ହେଇଥାନ୍ତା। ଆମେ କିଏ, ନିମିତ୍ତ ମାତ୍ର। ସିଏ ହିଁ ମେମ୍ବର ବାଛାରେ ସହଯୋଗ କରିଥାନ୍ତେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ଲଗେଇଲେ। ଏ ପ୍ରଭୁ, ଏ ବିଦ୍ୟାଳୟ ପାଇଁ ଶୁଭ ସମୟ ଆଣି ଦିଅନ୍ତୁ। ସୁରୁଖୁରୁରେ ଏସ୍ଏମ୍ସି ନିର୍ବାଚନ କାମ କରିଦେବେ। ଧନ୍ୟବାଦ। ତାପରେ ସବୁ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ଠିଆ ହେଇ କ୍ଷମା ପ୍ରାର୍ଥନା କଲେ। ତାପରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସ୍ତୋତ୍ର ପାଠ କରାଗଲା। ଜୟ ଜଗନ୍ନାଥ ଧ୍ୱନି ସ୍ୱର ଉଚ୍ଚାରଣ କରାଗଲା। ତାପରେ ସଭା କାର୍ଯ୍ୟଟି ସୁରୁଖୁରୁରେ ଆରମ୍ଭ ହେଲା। ପୂର୍ବରୁ ଯେମିତି ବିଭିନ୍ନ ମେମ୍ବରମାନଙ୍କର ବିଭିନ୍ନ ମତ ଆସୁଥିଲା, ତାହା ଆଉ ହେଲା ନାହିଁ। ତିନୋଟି ବର୍ଗରୁ ମେମ୍ବର ବଛାଯିବ, ଏସ୍ ସି, ଏସ୍ ଟି, ଓ ବି ସି। ସେଥିରେ ତିନି ଜଣ ମେମ୍ବର ଠିଆ ହେବେ। ଜଣେ ମେମ୍ବର ହେବେ, ତା ପାଇଁ ଜଣେ ପ୍ରସ୍ତାବ ଦେବେ, ଜଣେ ସମର୍ଥନ କରିବେ। ଏଇଭଳି ଭାବରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଆଗେ ଜେଣ୍ଟସ୍ ବଛାଯିବ, ତାପରେ ଲେଡ଼ିସ୍ ବଛାଯିବ। ଏଇଭଳି ଭାବରେ ସଭା କାର୍ଯ୍ୟ ଚାଲୁ ରହିଲା। ଟୋଟାଲ 25 ଜଣ ମେମ୍ବର ବଛାଯିବ। ସାଙ୍ଗମାନେ, ମୋ ଭିଡ଼ିଓ ଯେତେ ଜଣ ଦେଖୁଛନ୍ତି, ସେମାନେ କିନ୍ତୁ ସପୋର୍ଟ କରୁନାହାନ୍ତି। ମୋ ଭିଡ଼ିଓ କ'ଣ ଆପଣମାନଙ୍କୁ ଭଲ ଲାଗୁନି? କେହି ଫଲୋ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ମୋତେ ସପୋର୍ଟ କଲେ ସିନା ଆଗକୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଆପଣମାନଙ୍କର ସପୋର୍ଟ ନ ମିଳିବାରୁ ଭିଡ଼ିଓ କରିବା ପାଇଁକି ମନୋବଳ ଭାଙ୍ଗି ଯାଉଛି। ସେ ଯେକୌଣସି ଭିଡ଼ିଓ ହେଉ, ତାକୁ ସୁଟ୍ କରି, ଏଡ଼ିଟିଂ କରି ଆପଣମାନଙ୍କ ପାଖରେ ପହଞ୍ଚିବା ବେଳକୁ ତା ପଛରେ ଘଣ୍ଟା ଘଣ୍ଟାର ପରିଶ୍ରମ ଏବଂ ବହୁତ କଷ୍ଟ ମଧ୍ୟ ଥାଏ। ଆଉ ପୁଣି ଗୋଟିଏ ନାରୀ ପାଇଁକି ଆହୁରି ତ କଷ୍ଟକର, କାରଣ ସେ ତା'ର ଘର କାମ ଏବଂ ପରିବାର କଥା ବୁଝି ସାରିଲା ପରେ, ତାପରେ ଯେତିକ ସମୟ ମିଳେ, ସେ ସମୟଟା ହେଉଛି ରେଷ୍ଟ ସମୟ। ସେ ସମୟରେ ସେ ରେଷ୍ଟ ନ କରିକି, କିଛି ଆଶା ଭରସା ରଖିକି, ଆଗକୁ ଆଗେଇବା ପାଇଁ, ନିଜର ଗୋଟିଏ ପରିଚୟ ଗଢ଼ିବା ପାଇଁକି ସେ ଏକ୍ସଟ୍ରା କଷ୍ଟ କରିଥାଏ। ସେ କଷ୍ଟର ଉନ୍ନତି ଆପଣମାନଙ୍କ ହାତରେ। ଆପଣମାନେ ଯଦି ତାକୁ ସପୋର୍ଟ ନ କରିବେ, ସେ କେମିତି ଆଗକୁ ଯିବ? Please support me. ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।